ବିଶେଷ ଜନବସ୍ତି ଭିତରେ ଆପଣ ଦେଖୁଛନ୍ତି ଆମ ସବୁଥିରେ କଲୋନୀ ଗାଁ ଆମ ଦୁଇପଟ ସାଇଡ଼ରେ ଆମେ ଯିବା ଆସିବା କରିପାରୁନୁ। ଆଜି ଆମେ ବି ଏ ପରିସ୍ଥିତିରେ ଆମେ ଯିବା ଆସିବା କରୁନୁ, ଏ ଭିତରେ ଟୋଟାଲ ବନ୍ଦ କରିବା ଦରକାର, କାରଣ ଆମେ ତ ଯିବା ଆସିବା କରୁନୁ। ଆମ ସମସ୍ତେ ଏଇଠି ଆମ ଝିଅ ବୋଉ ଭାଇ ଭଉଣୀ ଆମେମାନେ ବି ଯାଇପାରୁନୁ, ଏ ଭିତରେ ବନ୍ଦ କରାଯାଉ। ଏଇଟା ଟୋଟାଲ ଆମେ ଜନବସ୍ତି ଭିତରେ ଏଇଟା ବନ୍ଦ କରାଯାଉ। ସମସ୍ୟା କ'ଣ ଏଇଠି ମଦ ପିଇକି ତ ବୋତଲ ଫୋତଲ ପକାଉଛନ୍ତି, ଆପଣମାନେ କ'ଣ ଦେଖିବେ କ'ଣ ଦିନ ଦୁଇପରେ ବୋତଲ ପକାଉଛନ୍ତି, ଏଠି ପିଇକି ହାଙ୍ଗାମା କରୁଛନ୍ତି। ଏଠୁ ଟୋଟାଲ ଏଠି ଉଠାଯାଉ, ନହେଲେ ଆମର ଏଠି ଆନ୍ଦୋଳନ ଏମିତି ଲାଗି ରହିବ, ଆମେ ଏଇଟା ବି ବନ୍ଦ କରିବୁ ନା। ଆମେ ତ ଦୁଇ ତିନି ଥର ବନ୍ଦ କଲୁ, ସେ କହିଲେ ହଁ ଆମେ ବାରମ୍ବାର ଆମେ କହିଛୁ, ମିଡ଼ିଆ ଫିଡ଼ିଆ ବି ଆସିଥିଲେ ଆର କଥା କିଛି ଶୁଣୁନାହାନ୍ତି, ନହେଲେ ଆମେ ଏମିତି ବନ୍ଦ କରିବୁ, ଆଉ କିଛି ଅସୁବିଧା ନାହିଁ, ଆମେ ଏମିତି ବନ୍ଦ କରୁଛୁ ବନ୍ଦ କରିବୁ। ଏଇଟା ଏଠୁ ଉଠାଯାଉ, ଆଗାମୀ ପଦକ୍ଷେପ ଆମେ ଏମିତି ରୋଡ଼ ଉପରେ ବସିବୁ, ଆମେ ଆନ୍ଦୋଳନ କରିବୁ, ଏଠି ବନ୍ଦ କରିବୁ। ଆମ ଗ୍ରାମ ଭିତରେ ଏଠି ହେଉଛି, ଆମ କଲୋନୀ ଭିତରେ ଯଦି ହେଉଛି ମଦ୍ୟପାନ, ଆପଣମାନେ ଜାଣିବା ଦରକାର, ଏ ଭିତରେ ରହିଲେ ବହୁତ ଅସୁବିଧା ହେଉଛି, ଆମେ ମାନେ ଯିବା ଆସିବା ବହୁତ ଅସୁବିଧା ହେଉଛି। ଏଇଟା କଲୋନୀ ଭିତରେ ଆମେ ଉଠାଇ ଦିଅନ୍ତୁ, ଏଠୁ ଉଠାଇକି ଆପଣ ଯେଉଁଠି କରନ୍ତୁ, ଆମର କିଛି ଦରକାର ନାହିଁ, ଏଠୁ ଆପଣ ଉଠାଇ ଦିଅନ୍ତୁ। ପରମିଶନ ତ ଗଭର୍ଣ୍ଣମେଣ୍ଟ ଦେଇଥିବ, ଆଉ ଆମେ କ'ଣ ଦେଉଛୁ ପରମିଶନ? ଆମ ଗାଁ ଭିତରେ ଆମ କଲୋନୀ ଭିତରେ ଆମମାନେ ଯିବା ଆସିବା କରିପାରୁନୁ, ଆପଣମାନେ ଦେଖୁଛନ୍ତି କେତେ ପରିସ୍ଥିତି, ଏଠି ବହୁତ ଅସୁବିଧା। ସନ୍ଧ୍ୟାବେଳେ ଆପଣମାନେ ଦେଖନ୍ତୁ, ହଁ ଆପଣ ଦେଖନ୍ତୁ ଏ ଭିତରେ, ଆପଣ ଦେଖନ୍ତୁ ଘର ଦ୍ୱାରା, ଆପଣ ସାମ୍ନା ଦେଖନ୍ତୁ କଲୋନୀ ଘର, ଆପଣ ଟିକେ ନିଜେ ବି କ୍ୟାମେରା ବୁଲେଇ ଦେଖନ୍ତୁ କେଉଁଠି ଦୋକାନ ଦେବା। ଏଇଠି କ'ଣ କରିବା କଥା? ଆପଣ ମେନ୍ ରୋଡ଼ ଦେଉନି, ନ୍ୟାସନାଲ୍ ହାଇୱେ ରୋଡ଼ ଦେଉନାହାନ୍ତି, ଏଠି କାହିଁ ଦେଉଛନ୍ତି କଲୋନୀ ଭିତରେ? ଆମେ ଝିଅ ବୋଉ ଆମେମାନେ ବି ଯିବା ଆସିବା କରିପାରୁନୁ, ସନ୍ଧ୍ୟାବେଳେ ବି ଚାଲିପାରୁନୁ ଏପଟେ। ଦୁଇଟା ମଣ୍ଡପ ଭୋଜି ଭାତ କଲାବେଳେ ବହୁତ ଗୋଟେ ଅସୁବିଧା ହେଉଛି, ବୋତଲ ଫୋପଡ଼ା ହେଉଛି, ଦୁଇଟା ଆଜ୍ଞା ଆମ ଏଠି ବିବାହ ମଣ୍ଡପ ଦେଖନ୍ତୁ, ଆପଣମାନେ ଆପଣ ନିଜେ ଦେଖିକି କୁହନ୍ତୁ ଏଠି କ'ଣ ହେଉଛି। ବିରୋଧ ହେଉଛି, ଆପଣମାନେ ନିଜେ ଦେଖନ୍ତୁ ଆଖପାଖର ସୋସାଇଟି ଏବଂ କଲୋନୀ ମଝିରେ ମଦ ଦୋକାନ ଦେବା ପାଇଁ କିଏ ଆଙ୍କୁ ପରମିସନ୍ ଦେଲା? କ'ଣ ପାଇଁ ମଦ ଦୋକାନ ସୋସାଇଟି ଭିତରେ, ଗାଁ ଭିତରେ ଏବଂ କଲୋନୀ ପାଖରେ ଏଠି ଲୋକ ଯିବା ଆସିବା କରିପାରୁନାହାନ୍ତି? ଆମ ଗାଁ ଆମ ଘର ଏଇଠି, ତ ଏଇଟା କ'ଣ ଠିକ୍ କି? ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟା କ'ଣ ଜାଣିପାରୁନାହାନ୍ତି? ଏଇ ଜାଗାରେ ପରମିସନ୍ ଦେବାଟା କ'ଣ ଠିକ୍? ସେଥିପାଇଁ ଆମେମାନେ ବିରୋଧ କରିବା ପାଇଁ ଆସିଛୁ। ଆଗାମୀ ଦିନରେ ଯଦି ଏହାର କୌଣସି ନିଷ୍ପତ୍ତି ନ ନିଆଯାଏ, ରାସ୍ତା ଅବରୋଧ କରିବୁ ଏବଂ ରାଜରାସ୍ତାରେ ବସିବୁ, ଏବଂ ଏହାର ପରିସ୍ଥିତି ଆହୁରି ଭୟଙ୍କର ହେବ। ଆଜ୍ଞା ଦେଖନ୍ତୁ, ଦୁଇଟା ସାମ୍ନାରେ ମଦଗାଁ ସାମ୍ନାରେ ଦୁଇଟା ସୋସାଇଟି ଅଛି, ଗୋଟେ ବୃଦ୍ଧ ଆଶ୍ରମ ଅଛି, ଦୁଇଟା ମଣ୍ଡପ ଅଛି, ସିନିୟର ସିଟିଜେନ୍ ଯାଉଛନ୍ତି, ହଷ୍ଟେଲ ଗୁଡ଼ା ଝିଅ ପିଲାଙ୍କର ଅଛନ୍ତି, ଏଠି ଯିବା ଆସିବା ବହୁତ ଅସୁବିଧା ହେଉଛି, ମଦ ପିଇକି କମେଣ୍ଟ ମେମେଣ୍ଟ ମାରୁଛନ୍ତି, ସେଥିପାଇଁ ତୁରନ୍ତ ଏଇଠୁ ସିଫ୍ଟ କରନ୍ତୁ କେଉଁଠି। ଏଇଠି ତାଙ୍କର ଲାଇସେନ୍ସ ନାହିଁ, ଏଇଠି ଏଠି କରିବା ତାଙ୍କର କୌଣସି ମାନେ ଲାଇସେନ୍ସ ଦିଆଯାଇନି, ସେ ଜବରଦସ୍ତ ଏଇଠି କରୁଛନ୍ତି। ସହଯୋଗ ପ୍ରଶାସନ କରୁଥିବ, ମାନେ ସରକାର କରୁଥିବ, ଏଇଠୁ ସିଫ୍ଟ କରନ୍ତୁ, ସେ ଯେଉଁଠି ତାଙ୍କର ଲାଇସେନ୍ସ ଅଛି ଦୋକାନ ମଦ ଦୋକାନ, ସେଠିକି ଯାଆନ୍ତୁ।